ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଚାଇନା ବର୍ତ୍ତମାନ ପୁଣି ୟୁଟର୍ନ ନେଇଛି, ତା ସୈନିକମାନଙ୍କୁ କହିଛି କି କେତେବେଳେ ବି ଆକ୍ଚୁଆଲି ଭାରତ ଚାଇନା ଭିତରେ ବଡ଼ ଯୁଦ୍ଧ ହୋଇପାରେ, ସେଥିପାଇଁ ତୁମେ ସବୁବେଳେ ପାଇଁ ତେୟାର ହୋଇକି ରହିଥିବ କିମ୍ବା ପ୍ରିପେୟାର ହୋଇକି ଥିବ। କ'ଣ ପାଇଁ ଏକଥା ଚାଇନା କହିଲା ବୁଝିବା ପାଇଁ ଚେଷ୍ଟା କରିବ। ଦ ହିନ୍ଦୁର ଆର୍ଟିକିଲ୍, ଜି ଜିନ୍ପିଙ୍ଗ୍ ସ୍ପିକ୍ସ ଟୁ ଦ ଟ୍ରୁପ୍ ଏଲଙ୍ଗ୍ ୱିଥ୍ ଇଣ୍ଡିଆ ଚାଇନା ବର୍ଡର। ରିସେଣ୍ଟଲି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଜି ଜିନ୍ପିଙ୍ଗ୍ ତାଙ୍କର ସୈନିକମାନଙ୍କୁ, ସ୍ପେଶାଲି ଯିଏ ଭାରତ ସୀମା ପାଖରେ ଆକ୍ଚୁଆଲି ଡିପ୍ଲୟ ଅଛି କିମ୍ବା ନିଯୁକ୍ତି ହୋଇଛି, ତ ସେହି ସୈନିକମାନଙ୍କୁ ଆକ୍ଚୁଆଲି ଜି ଜିନ୍ପିଙ୍ଗ୍ କହିଥିଲେ କି ତୁମେ 24 ଘଣ୍ଟା ଆଲର୍ଟ ରହିଥିବ ଭାରତ ସୀମା ପାଖାପାଖି ଅଞ୍ଚଳରେ, ପ୍ଲସ୍ ପେଟ୍ରୋଲିଂକୁ କଡ଼ା କରିଥିବ। କାରଣ ରିସେଣ୍ଟଲି ଆମେ ଭାରତ ଚାଇନା ଭିତରେ ବଡ଼ ଯୁଦ୍ଧ ହେବା ଚାନ୍ସେସ୍ ଅଛି, ତେଣୁ ଯୁଦ୍ଧ ପାଇଁ ତୁମେ ବିଲକୁଲ 100% ରେଡ଼ି ଥିବ କିମ୍ବା ତେୟାର ଥିବ। କଥା ଉଠୁଛି କ'ଣ ପାଇଁ ଏ କଥା, କାରଣ ରିସେଣ୍ଟଲି ଯେଉଁ ଡେସ୍ପାଙ୍ଗରେ ଯେଉଁ ପ୍ରକାର ଆମେ କହିପାରିବା ଭାରତ ଚାଇନା ଭିତରେ ପ୍ରୋବ୍ଲେମ୍ ହୋଇଥିଲା, ତ ତାପରେ ଭାରତ ଚାଇନା 17 ଥର ପାଖାପାଖି ମିଟିଂ କଲେ। ମିଟିଂ ଲାଷ୍ଟରେ ଏଇ ଜିନିଷ ହେଲା ଯେ କଥା କି ଆମେ 24 ଘଣ୍ଟିଆ ଭାରତ ଚାଇନା ଭିତରେ କମ୍ୟୁନିକେସନ୍ ଚ୍ୟାନେଲ୍ଟା ଅନ୍ ରଖିବା, ଇନ୍ ଦ ସେନ୍ସ କୌଣସି ପ୍ରକାର କେଉଁଠି ଅସୁବିଧା ରହୁଛି ଆମେ କଥାବାର୍ତ୍ତାରେ ତାକୁ ଫାଷ୍ଟ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ପୂର୍ବରୁ ଯେଉଁଭଳିଆ ହେଉଥିଲା କି କିଛି ବି ମାତ୍ରା ହେଲେ ଚାଇନା ଭିତରକୁ ପଶି ଯାଉଥିଲା, ଭାରତ ଭିତରକୁ ଚାଇନା ପଶି ଆସୁଥିଲା, ତ ସେଭଳିଆ ବିଲକୁଲ ହେବ ନାହିଁ। ଯେହେତୁ ଆମେ କହିପାରିବା ବହୁତ ଗୁଡ଼ିଏ ସୀମା ବିବାଦ ଭାରତ ଚାଇନା ଭିତରେ ଅଛି, ତେଣୁ ସେସବୁ ଜିନିଷକୁ କେଉଁଠି ନା କେଉଁଠି ଯଦି ସଲ୍ଭ ବର୍ତ୍ତମାନ ପାଇଁ ନ ହୋଇପାରୁଛି, ଆଟଲିଷ୍ଟ ଆମେ କମ୍ୟୁନିକେସନ୍ ଚ୍ୟାନେଲ୍ ଅନ୍ ରଖିବା କିମ୍ବା କଥାବାର୍ତ୍ତା ସବୁଦିନ ସବୁବେଳେ ପାଇଁ ଖୋଲା ରଖିବା, ଯାହାଫଳରେ କି ବଡ଼ ଯୁଦ୍ଧରୁ କେଉଁଠି ନା କେଉଁଠି ବଞ୍ଚିପାରିବା। ଏପଟକୁ ଏଗେନ୍ କଥା ଉଠିଲା, ଏତେ ସବୁ କଥା ଯଦି ଚାଇନା କଲା ପରେ ପୁଣି କାହିଁକି ଏଭଳିଆ ଭାବରେ ଟ୍ରୁପ୍ କିମ୍ବା ସୈନିକମାନଙ୍କୁ ଅର୍ଡ଼ର ଦିଆହେଉଛି, ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଉଠିଛି। କାରଣ ଭାରତ ପ୍ଲସ୍ ଚାଇନା 2 ଜଣ ଯାକ ବର୍ତ୍ତମାନ ଆମେ କହିପାରିବା ଇଲେକ୍ସନ୍ ପାଖାପାଖି ଅଛନ୍ତି, ତେଣୁ ଚାଇନାରେ ଆପଣ ଜାଣିଛନ୍ତି କରୋନା ଯୋଗୁଁରୁ ଯେଉଁଭଳିଆ ଭାବରେ ଚାଇନାର ଇନଷ୍ଟାବିଲିଟି କ୍ରିଏଟ୍ ହୋଇଛି, ପ୍ଲସ୍ ଭାରତରେ ବର୍ତ୍ତମାନ ଇଲେକ୍ସନ୍ ଆଗକୁ ଅଛି ଯେଉଁ, ତ ସେଥିପାଇଁ ମଧ୍ୟ ଭାରତ ଗୋଟେ ଟାଇପ୍ର ଇନଷ୍ଟାବିଲିଟି ଅଛି। ଅଫକୋର୍ସ ମେ ବି କୌଣସି କଥାକୁ ନେଇକି ଚାଇନା ଏସବୁ କରିଥାଇପାରେ, ବଟ୍ ଅଫକୋର୍ସ ଆପଣଙ୍କର ରାୟ ଜାଣିବା ପାଇଁ ଚାହିଁବି। ଭିଡ଼ିଓ ରଖିବି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।